ଆଗରୁ ଏଇଭଳି ଶିଳା ସବୁ ଥିଲା। ଏଇଭଳିଆ ଲୋକମାନେ ଥିଲେ, ଆଦିବାସୀ ଶ୍ରେଣୀର ଲୋକ। ତାପରେ ଏମିତି ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ଏମିତି ଜଙ୍ଗଲ ବୁଲୁଥିଲେ। ଏମିତି ସବୁ ଶିଳା ପଥର ଏସବୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ ଆଗରୁ। ଖାଣ୍ଡସର ସବୁ ବଡ଼ ମଣିଷ ଆମର ବ୍ୟବହାର କରୁଥିଲେ ଏମିତି ପଥର ଅସ୍ତ୍ରଶସ୍ତ୍ର। ଏଇଟା ହେଉଛି ଶିଶୁପାଳଗଡ଼ର ଏମିତି ସବୁ ଜିନିଷ, ଗୁମ୍ଫା, ସବୁ ଘର, ଅସ୍ତ୍ରଶସ୍ତ୍ର ରହୁଥିଲା। ଖାଲି ଏଇର ବୁଲେଇବେ ନା ଭିଡ଼ିଓଟା ଲଙ୍ଗ ଭଲ ଲାଗିଛି। ଆମର କୋଣାର୍କ ଚକ୍ର, କୋଣାର୍କ ଚକ୍ର ଇଏ ହେଉଛି ଦେଖନ୍ତୁ ଆମର ମନ୍ଦିର, ଲିଙ୍ଗଭିତ ରାଜା ଲିଙ୍ଗରାଜ ପୁରୀ ମନ୍ଦିରଟା ସେ ଟିକେ ଖାଲି ସେ ଫଟୋଟା ନେଇଯାଏ।